ନମସ୍କାର ଶ୍ରୋତା ବନ୍ଧୁ ଆଜି ମୁଁ ଯେଉଁ ଗପ ଆପଣଙ୍କୁ ଶୁଣିବାକୁ ଯାଉଛି ତା ନାଁ ହେଉଛି ନ୍ୟାୟ ନା ଅନ୍ୟାୟ ଏ ଗପ ସେ ସମୟର ଯେବେ ଲୋକଙ୍କ ଆବଶ୍ୟକତା ବୋଲି କେବଳ ପେଟ ଭରିବାକୁ କେଇ ଖଣ୍ଡ ରୁଟି ମୁଣ୍ଡ ଉପରେ ଛାତ ଆଉ ପିନ୍ଧିବାକୁ ଦୁଇ ଖଣ୍ଡା କପଡ଼ା ଥିଲା ମାତ୍ର ଲୋକଙ୍କ ଘରେ ଦୁଆର ତ ଥିଲା ହେଲେ କବାଟ କାହାକୁ ଦେବାକୁ ପଡ଼ୁନଥିଲା ଲୋକମାନଙ୍କ ଜୀବନ ଓ ଜୀବିକା ଥିଲା ଅତି ସରଳ ଓ ସଚୁଟ ଦିନଯାକ ନିଜ କ୍ଷେତରେ କାମ କରନ୍ତି ଓ ସୂର୍ଯ୍ୟ ହୋଇଲେ ନିଜ ଘରକୁ ଫେରିଆସି ଗାଁ ମଣ୍ଡପରେ ଏକାଠି ହୁଅନ୍ତି ଓ ବସି ନିଜ ଦୁଃଖ ସୁଖ ଗପସପ କରନ୍ତି ଠିକ୍ ଏହିଭଳି ଗୋଟିଏ ଗାଁ ଥିଲା ଗୋବର୍ଦ୍ଧନପୁର ସବୁଦିନ ସଞ୍ଜ ନହେଲେ ଲୋକ ଘରକୁ ଫେରି ଭାତ ମୁଠା ମୁଠା ଖାଇ ବସି ପଡ଼ନ୍ତି ଗାଁ ଲୋକଙ୍କ ସହ ନିଜ ଗପ ଜମେଇବା ପାଇଁ ସେତେବେଳେ ସେହି ଗାଁ ଘର ଗୁଡ଼ିକରେ କେଉଁ ନା କେଉଁ କୋଣରେ ନିଆଁ ତ କୁହୁଳୁଥାଏ କିନ୍ତୁ ଲୋକଙ୍କ ମନ ନଦୀ ଜଳ ପରି ନିର୍ମଳ ଓ ସରଳ ଥାଏ ଏମିତି ଦିନ ପରେ ଦିନେ ଗଡ଼ିଯାଉଥାଏ ଲୋକଙ୍କର ସେ ଗାଁରେ ହେଲେ ଦିନେ ସେ ଗାଁରେ ଗୋଟିଏ ବହୁତ ଆଶ୍ଚର୍ଯ୍ୟଜନକ ଘଟଣାଟିଏ ଘଟିଲା ଦିନେ ଜମିରୁ ହତାସଫା କରୁ କରୁ ଗୋଟିଏ ଚାଷୀକୁ ମିଳିଲା ସୁନା ମୁହଁରେ ଭର୍ତ୍ତି ହୋଇଥିବା କଳସୀଟିଏ ଏହି କଳସୀ ଦେଖି ଚାଷୀଟି ବଡ଼ ଆଶ୍ଚର୍ଯ୍ୟ ହେଲା ତେବେ ଆଉ କାଳେ କ'ଣ ପୋତା ହେଇଥିବ ବୋଲି ଭାବି ସେ ଆହୁରି ଖୋଳିଲା ଏମିତି ଖୋଳୁ ଖୋଳୁ ସେ ସାତଟି ସୁନା ମୁହଁର କଳସୀ ପାଇଲା ଏତେ ସମ୍ପତ୍ତି ଦେଖି ବିଚରା ଚାଷୀଟି ଜାଣିପାରିଲାନି କ'ଣ କରିବ ହେଲେ ଭାବିଲା ଏ ସମ୍ପତ୍ତି ତ ଆମ ଜମିଦାରଙ୍କ ଜମିରୁ ବାହାରିଛି ତେଣୁ ଏହା ଉପରେ କେବଳ ଆମ ଜମିଦାରଙ୍କ ଅଧିକାର ଏହା ବିଚାର କରି সেই কলচীগুড়ি নিজ শগড়ৰে লদি চালিলা জমিদাৰ ঘৰ আ সেই চাছীক দেখি জমিদাৰ টিকে বিৰক্ত হল কহিলে কেতে থৰ তাক কহিলি কি মই জমি পাই লগা নেবিনি তথাপি সেই পুনি কথা হ'ব আচিলা এয়া ভাবু থাকে কি তি পেলাই আনি কলচী গুড়িক উপৰি কলচী গুড়িক দেখি জমিদাৰ টিকে শান্ত পাৰিলে ଓ ହସହସ ମୁହଁରେ ପଚାରିଲେ ଆରେ ଇଏ ପୁଣି କ'ଣ ଧରିକି ଆସିଲୁ ସେ ସମୟରେ ଚାଷୀଟି ବି ସାମାନ୍ୟ ହସି କହିଲା ମାଲିକେ ଲଗାଣ ତ ନେଲେନି ହେଲେ ଏବେ ଏଇ ସମ୍ପତ୍ତି ତ ଆପଣଙ୍କୁ ଗ୍ରହଣ କରିବାକୁ ଏକଥା ଶୁଣି ଜମିଦାର ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଗଲେ ଓ ତାପରେ କହିଲେ ସମ୍ପତ୍ତି କିଏ ସମ୍ପତ୍ତି ଆଣିଛୁ ଦେଖି ଜମିଦାର ଏହା କହିଲାରୁ ଚାଷୀଟି କଳସୀର ମୁହଁମାନ ଖୋଲିଦେଲା ଏତେ ସୁନା ମୁହଁର ଦେଖି ଜମିଦାର ଆଶ୍ଚର୍ଯ୍ୟ ହେଲେ ଓ କହିଲେ ଆରେ ଆରେ ଆଜିକାଲି କ'ଣ ଜମିରେ ଧାନ ଜାଗାରେ ସୁନା ମୁହଁର ଫଳିଲାଣି ଏହା ଶୁଣି ଚାଷୀଟି କହିଲା ନ ମାଲିକେ କଥା କ'ଣ କି ଯେତେବେଳେ ମୁଁ ବୁଦା ସଫା କରୁଥିଲି ସେତେବେଳେ ମୋତେ ଏସବୁ କଳସୀ ମିଳିଲା ଭାବିଲି ଜମି ତ ମାଲିକଙ୍କର ତେଣୁ ତାଙ୍କୁ ଦେଇ ଆସିବି ତେଣୁ ଆପଣ ଏବେ ଏତିକ ସମ୍ପତ୍ତି ଆପଣଙ୍କ ପାଖରେ ରଖନ୍ତୁ ମୁଁ ମୋ କାମରେ ଚାଲି ଏକଥା ଶୁଣି ଜମିଦାର କହିଲେ ଆରେ ଆରେ ପାଗଳାଟା ନା କ'ଣ ଏ ସମ୍ପତ୍ତି ପରା ତୁ ପାଇଛୁ ଆଉ ମୁଁ ଏହାକୁ କେମିତି ରଖିବି ନେଇଯା ଏତିକ ମୁହଁର ତୋ ଘରକୁ ମୋର ଏହା ଉପରେ କିଛି ଅଧିକାର ନାହିଁ ହେଲେ ଚାଷୀ ଏକଥାକୁ ପୋଷେଇ ପାରିଲାନି ସେ କହିଲା ହେ ନଈ ମଲ୍ଲିକ କାହିଁ ମୋତେ ହଇରାଣ କରୁଛ କହିଲ ଏତେବେଳେକେ ମୁଁ ପୁରା ଅଧା ଜମି ହଳ ପେଇ ସାରନ୍ତିନି ଏସବୁ ଧନ୍ଦାରୁ ମୋତେ ଜମା ପୁରା ହଉନି ମୁଁ ଚାଲି ଏହା କହି ସେ ହାତ ଯୋଡ଼ି ବିଦା ନେଲା ବେଳକୁ ଜମିଦାର ତାକୁ ପଛରୁ ଅଟକେଇଲେ କହିଲେ ନାଇଁ ରହ ମୋତେ ଏ କଥା କିଛି ଠିକ୍ ଲାଗୁନି ଆଉ ତେଣୁ ଆଜି ଆମେ ସରପଞ୍ଚଙ୍କୁ ଏଇ ବିଷୟରେ ପଚାରିବା ସିଏ ଯାହା କହିବେ ସେଇ ହିସାବରେ ଆମେ କାମ କରିବା ଏକଥାରେ ରାଜି ହୋଇ ଚାଷୀ ଫେରିଗଲା ପୁଣି ନିଜ କାମକୁ ଘଡ଼ି ଦିଘଡ଼ିଏ ପରେ ସୂର୍ଯ୍ୟ ଅସ୍ତ ହେଲା ପରେ ପଞ୍ଚାୟତ ବସିଲା ପଞ୍ଚଙ୍କ ସାମ୍ନାରେ ସବୁ କଥା ରଖା ହେଲା ସବୁ କଥା ଶୁଣିଲା ପରେ ସରପଞ୍ଚ କହିଲେ ଜମିଦାର ତ ଠିକ୍ କଥା କହୁଛନ୍ତି ୟା ଉପରେ ଚାଷୀର ହିଁ ପୂର୍ଣ୍ଣ ଅଧିକାର ବନୁଛି ହେଲେ ଚାଷୀକୁ ଏକଥା ମନ ପାଇଲାନି ତେଣୁ ସେ ପଚାରିଲା କେମିତି ଏକଥା ଶୁଣି ପଞ୍ଚ କହିଲେ ଆରେ ବୋକା ଶୁଣ ଏବେ ଯଦି ତୋତେ ଜମିରେ କାମ କଲାବେଳେ ସାପ କାମୁଡ଼ିଥାନ୍ତା କି ତୋ ଉପରେ ଯଦି ବିଜୁଳି ପଡ଼ିଥାନ୍ତା ତାହେଲେ କାହା କ୍ଷତି ହୋଇଥାନ୍ତା ସେହିଭଳି ତୁ କାମ କଲାବେଳେ ଏହା ତୋତେ ମିଳିଛି ତେଣୁ ଏଇଟା ତୋ ଲାଭ କିନ୍ତୁ ଚାଷୀକୁ ଏକଥା ବି ମନ ପାଇଲାନି ତେଣୁ ତା ପରଦିନ ସେ ରାଜାଙ୍କ ପାଖରେ ନେହୁରା ହେବାକୁ ଗଲା ରାଜା ସବୁ କଥା ଶୁଣିଲେ ତାପରେ ସେ ବି କହିଲେ ହଁ ତ ଜମିଦାର ଯାହା କହୁଛନ୍ତି ତାହା ପୁରାପୁରି ଠିକ୍ ପରିଶ୍ରମ ତୁମେ କରଣୁ ଫଳ ବି ତମେ ହିଁ ପାଇବ ଏହି କଥାରେ ଅସୁବିଧା କ'ଣ ରହିଲା ଯେ ଏବେ ଚାଷୀ ଆଉ ରାଜାଙ୍କୁ ଉତ୍ତର ଦେଇପାରିଲାନି ତେଣୁ କେବଳ ଏତିକି କହିଲା ହେ ରାଜା ମୁଁ ହେଲି ଆଜ୍ଞା ଗରିବ ଲୋକ ମୋର ବା ଏତେ ସମ୍ପତ୍ତିକୁ ଜୀବନ ଗାଈ ତେବେ ବେଶୀ କିଛି ନ ହେଲେ ବି ମୁଁ ଏତିକି ଚାହିଁବି ଯେ ଏଇ ସବୁ ଧନ ରାଜ ପିଣ୍ଠିକୁ ଯାଉ ରାଜା କହିଲେ ମୁଁ ରାଜା ହୋଇଛି ଲୋକଙ୍କ ରକ୍ଷା କରିବା ପାଇଁ ତାଙ୍କଠୁ ପଇସା ନେଇ ତାଙ୍କୁ ଅରକ୍ଷିତ ଛାଡ଼ିବାକୁ ନୁହଁ ତେଣୁ ଶେଷରେ ଆଉ କିଛି ବାଟ ନ ପାଇ ଚାଷୀଟି କହିଲା ହଉ ହେ ରାଜା ଏ ସମ୍ପତ୍ତି ମୋ ପାଖରେ ରହିଲେ ଖାଲି ମୋ ଘରେ ଜାଗା ଖାଇବ ସିନା ବାକି ଏହାକୁ ଖର୍ଚ୍ଚ କରିବାକୁ ମୋର ବୁଦ୍ଧି ନାହିଁ ତେଣୁ ମୁଁ ଭାବୁଛି ଏହାକୁ ଯେଉଁଠୁ ଆଣିଥିଲି ଠିକ୍ ସେଇଠି ପୋତିଦେବି ଯିଏ କଳସୀ ଗୁଡ଼ିକୁ ସେଇଠି ପୋତିଥିବ ସେ ଆପେ ଆସି ନେବ ନହେଲେ ଏ ଭବିଷ୍ୟତରେ ଆଉ କେଉଁ ଦରକାରୀ ଲୋକର କାମରେ ଆସିବ ଏହା କହି ସେ ରାଜାଙ୍କ ପାଖରୁ ବିଧାନେଲା ଓ କଳସୀ ଯାକ ଆଣି ପୁଣି ତା ଜାଗାରେ ପୋତିଦେଲା ତେବେ ଶ୍ରୋତାବନ୍ଧୁ ଦେଖି କହିଲେ ଏହି ପୁରା ଘଟଣାରେ ଚାଷୀଟି ଯାହା କଲା ତାହା ଠିକ୍ ନା ସେ ସମ୍ପତ୍ତି ଗୁଡ଼ିକୁ ନିଜ ପାଖରେ ରଖିଥିଲେ ଠିକ୍ ହୋଇଥାନ୍ତା ନିଜ କଥା ତଳେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଜି ପାଇଁ ଏତିକି ରହିଲି ନମସ୍କାର